ନିମ୍ନରେ ବିବାହ ବିଚ୍ଛେଦ ଅର୍ଥାତ୍ ଡାଇଭୋର୍ସ ହେବାର ପ୍ରମୁଖ କାରଣଗୁଡ଼ିକ ଓଡ଼ିଆ ଭାଷାରେ ସରଳ ଭାବେ ବ୍ୟାଖ୍ୟା କରାଯାଇଛି। 1. ଯୋଗାଯୋଗର ଅଭାବ। ଦୁଇ ଜଣ ମଧ୍ୟରେ କଥାବାର୍ତ୍ତା କମିଗଲେ ଭୁଲ ବୁଝାବୁଝି ବଢ଼େ ଓ ମନର ଦୂରତା ବୃଦ୍ଧି ପାଏ। 2. ବାରମ୍ବାର ଝଗଡ଼ା ଓ ବିବାଦ। ସମସ୍ୟା ସମାଧାନ ନ କରି ସର୍ବଦା ଝଗଡ଼ା କଲେ ଦୁହିଁଙ୍କ ମଧ୍ୟରେ କ୍ଷୋଭ ଓ ଅସନ୍ତୋଷ ବଢ଼ିଯାଏ। 3. ଅବିଶ୍ୱାସ ବା ବେଇମାନୀ, ଯାହାକୁ ଇଂରାଜୀରେ ଚିଟିଂ କୁହାଯାଏ। ଭରସା ଭାଙ୍ଗିଗଲେ ସମ୍ପର୍କର ଭିତ୍ତି ଦୁର୍ବଳ ହୋଇଯାଏ ଓ ସମ୍ପର୍କ ଭାଙ୍ଗି ପଡ଼େ। 4. ମାନସିକ କିମ୍ବା ଶାରୀରିକ ନିର୍ଯାତନା। ଗାଳି, ଅପମାନ କିମ୍ବା ମାଡ଼ ମାରିବା ପରି ଅନ୍ୟାୟ ଆଚରଣ ସମ୍ପର୍କକୁ ଅସୁରକ୍ଷିତ କରେ। 5. ଆର୍ଥିକ ସମସ୍ୟା, ଟଙ୍କା ନେଇ ବିବାଦ, ଋଣ କିମ୍ବା ଖର୍ଚ୍ଚ ନେଇ ମତଭେଦ ସମ୍ପର୍କକୁ ପ୍ରଭାବିତ କରେ। 6. ଭାବନାତ୍ମକ କିମ୍ବା ଶାରୀରିକ ସମ୍ପର୍କର ଅଭାବ, ସ୍ନେହ, ପ୍ରେମ କିମ୍ବା ନିକଟତା କମିଗଲେ ଦୁହିଁଙ୍କ ମଧ୍ୟରେ ଦୂରତା ବଢ଼େ। 7. ଜୀବନ ଲକ୍ଷ୍ୟ କିମ୍ବା ମୂଲ୍ୟର ଭିନ୍ନତା, କ୍ୟାରିୟର, ସନ୍ତାନ, ଧର୍ମ କିମ୍ବା ଜୀବନଶୈଳୀ ନେଇ ମତଭେଦ ଦୀର୍ଘମିଆଦୀ ସମସ୍ୟା ସୃଷ୍ଟି କରେ। 8. ଆସକ୍ତି ବା ଏଡିକ୍ସନ୍। ମଦ୍ୟପାନ, ନିଶା, ଜୁଆ ଇତ୍ୟାଦି ଅଭ୍ୟାସ ପରିବାର ଓ ସମ୍ପର୍କକୁ ନଷ୍ଟ କରେ। 9. ପରିବାର ଓ ଶ୍ୱଶୁରଘର ହସ୍ତକ୍ଷେପ। ଅଧିକ ପାରିବାରିକ ହସ୍ତକ୍ଷେପ ଦମ୍ପତିଙ୍କ ମଧ୍ୟରେ ଦୂରତା ସୃଷ୍ଟି କରେ। 10. ସମୟ ସହିତ ଦୂରତା ବଢ଼ି ଲୋକେ ସମୟ ସହିତ ପରିବର୍ତ୍ତନକୁ ଭେକନ୍ତି, ଯାହା ଦୁହିଁଙ୍କୁ ଭିନ୍ନ ଦିଗକୁ ନେଇଯାଇପାରେ। 11. ପ୍ରତିବଦ୍ଧତାର ଅଭାବ। ସମ୍ପର୍କକୁ ଧରି ରଖିବା ପାଇଁ ଚେଷ୍ଟା ନ କଲେ ଏହା ଦୁର୍ବଳ ହୋଇଯାଏ। 12. ଅତ୍ୟଧିକ ଆଶା। ସଦା ସମୟରେ ସମ୍ପୂର୍ଣ୍ଣତା ଆଶା କରିବା ଦ୍ୱାରା ନିରାଶା ଜନ୍ମ ନେଇଥାଏ। ଦୂରତା ଓ କାମର ଚାପ। ଲମ୍ବା ସମୟ ଦୂରେ ରହିବା କିମ୍ବା କାମର ଚାପ ସମ୍ପର୍କକୁ ଦୁର୍ବଳ କରେ। 14. ସନ୍ତାନ ସମ୍ବନ୍ଧୀୟ ସମସ୍ୟା, ପାଳନ ପୋଷଣ ନେଇ ମତଭେଦ କିମ୍ବା ସନ୍ତାନ ସମସ୍ୟା ସମ୍ପର୍କରେ ଚାପ ଦେଉଥାଏ। 15. ଅପ୍ରସ୍ତୁତ କିମ୍ବା ବାଧ୍ୟ ବିବାଦ। ଅପ୍ରସ୍ତୁତ ମନସ୍କତା କିମ୍ବା ଚାପରେ ହୋଇଥିବା ବିବାହ ଦୀର୍ଘ ସମୟ ଚଳିନଥାଏ। ମୁଖ୍ୟ କଥା ହେଲା, ଅଧିକାଂଶ ସମୟରେ ଏକମାତ୍ର କାରଣ ନୁହେଁ, ବହୁତ ସମସ୍ୟା ମିଶିକରି ବିବାହ ବିଚ୍ଛେଦ ହୋଇଥାଏ। ଧନ୍ୟବାଦ। ଏପରି ଜୀବନର ବିଭିନ୍ନ ଦିଗର ସମାଧାନ ପାଇବା ନିମନ୍ତେ ଓ କମେଣ୍ଟ ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲ ଘନଶ୍ୟାମ ସ୍ପିକ୍ସ, ଏହା ଏକ ଓଡ଼ିଆ ଚ୍ୟାନେଲ। ଏଥିରେ ଏହି ପ୍ରକାର ସବୁ ଜିନିଷ ଦିଆଯାଏ। ମୁଖ୍ୟତଃ ଭାଗବତ ପାଠ କରାଯାଏ ପ୍ରତ୍ୟହ ସନ୍ଧ୍ୟାବେଳେ। ପ୍ଲିଜ୍ ସବସ୍କ୍ରାଇବ୍ ଦିସ୍ ଚ୍ୟାନେଲ। ଥ୍ୟାଙ୍କ ୟୁ ଫର୍ ୱାଚିଂ।